କେବଳ ଭାରତବର୍ଷରେ ଏବେ ମାନେ ବହୁତ ରୋମାଞ୍ଚକ ଜିନିଷ ଚାଲିଛି। ମାନେ ଏପଟେ ତ T20 ୱାର୍ଲଡ କପ୍ ଚାଲିଛି, ତା ଭିତରେ ମାନେ ବହୁତ କିଛି ରୋମାଞ୍ଚକ ଜିନିଷ କଥା ଆମ ସାମ୍ନାକୁ ଆସୁଛି, ଯେମିତିକି ଅବସର ନେବେ ବିରାଟ କୋହଲି, ରୋହିତ ଶର୍ମା, ଲାଷ୍ଟ ଡେଟ୍ ତାଙ୍କ T20 ୱାର୍ଲଡ କପ୍, ଏମିତି କିଛି ବହୁତ ରୋମାଞ୍ଚକ ମାନେ ସବଜେକ୍ଟ ଆମ ଆଗକୁ ଆସୁଛି। ସେମିତି ଆଗକୁ ବିଷୟରେ ଡିସ୍କସନ କରିବା। ପୁରା ଭାରତବର୍ଷରେ ଏବେ ମାନେ T20 ୱାର୍ଲଡ କପ୍ ମହଲ ଚାଲି ରହିଛି। ଆ ମଧ୍ୟରେ ମାନେ ବହୁତ କିଛି ଜିନିଷ ଆମ ସାମ୍ନାକୁ ଆସୁଛି। ଯେମିତି ଏବେ ରିସେଣ୍ଟ ଶୁଣିବାକୁ ମିଳୁଛି ଯେ ରୋହିତ ଶର୍ମା, ବିରାଟ କୋହଲି ମାନେ ଅବସର ନେଇପାରନ୍ତି, ଆଗକୁ ସେମାନେ T20 ନ ଖେଳି ପାରନ୍ତି। କିନ୍ତୁ ଆର ସତ୍ୟତା କେତେ ଚାଲୁ ଚାଲନ୍ତୁ ଡିସ୍କସନ କରିବା ବିଷୟରେ। ଯେତେବେଳେ ଆମର ଫାର୍ଷ୍ଟ 2019 ୱାର୍ଲଡ କପ୍ ସରିଥିଲା, T20 ୱାର୍ଲଡ କପ୍ ସରିଥିଲା, ତା ପରଠୁ ବିରାଟ କୋହଲି ଆଉ ରୋହିତ ଶର୍ମା ତ T20 ମ୍ୟାଚ୍ ବହୁତ କମ୍ ଖେଳିଛନ୍ତି, କହିଲା ବେଳେ 8-10ଟା ମ୍ୟାଚ୍ ଖେଳିଛନ୍ତି, ବହୁତ କମ୍ ଖେଳିଛନ୍ତି। କଣ ପାଇଁ ନା ସିଲେକ୍ସନ କମିଟି ଯୋଉମାନେ ଥିଲେ କି ଚେୟାରମ୍ୟାନ୍ ଯାହା ବି ଥିଲେ, ତାଙ୍କ ଡିସ୍କସନ ହେଇଥିଲା ବିରାଟ କୋହଲି ଆଉ ରୋହିତ ଶର୍ମା ତାଙ୍କ ଷ୍ଟ୍ରାଇକ୍ ରେଟ୍ ଖେଳୁଛନ୍ତି T20ରେ 110, 120, 130 ରହୁଛି ଷ୍ଟ୍ରାଇକ୍ ରେଟ୍, ସେଥିପାଇଁ ତାକୁ ଚାନ୍ସ ଦେବେ ବୋଲି କହୁଥିଲେ। ଯୋଉ ଆମର ରିସେଣ୍ଟ ଆୟରଲାଣ୍ଡ ମ୍ୟାଚ୍ ହେଇଥିଲା, କ୍ୟାପ ଯାହା ବି ସିରିଜ୍ ହେଇଥିଲା, ତ ସେ ନୂଆ ପିଲାଙ୍କୁ ନେଇକି ୟଙ୍ଗ ପିଲାଙ୍କୁ ନେଇକି ଟ୍ରେନ୍ କରୁଥିଲେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କଣ ହେଲା ନା, ମାନେ ଫାର୍ଷ୍ଟ ସିଲେକ୍ସନ ଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା T20 ୱାର୍ଲଡ କପ୍ କ୍ୟାପ୍ଟେନ୍ ରହିବେ। ତାପରେ ଯେହେତୁ ଆମ T20 ମାନେ IPL ଥିଲା, IPL ପୂର୍ବରୁ କିଛି ସିଲେକ୍ସନ ହେଲା ନା ରୋହିତ ଶର୍ମାଙ୍କ ନେତୃତ୍ୱରେ T20 ୱାର୍ଲଡ କପ୍ ଖେଳାଯିବ। ସୋ ବହୁତ କିଛି ଭିତରେ ଚାଲିଛି। ୟା ମଧ୍ୟରେ କଣ ଏବେ ରିସେଣ୍ଟ କଣ ଆମ ଯୋଉ ରୋହିତ ଶର୍ମା, ବିରାଟ କୋହଲି ଟୋଟାଲ ଆଜି ପର୍ଯ୍ୟନ୍ତ ସେମାନେ ଯେତିକି T20 ଖେଳିଛନ୍ତି, 2007 2000 T20 ଖେଳିଲେ, ସେଇ ଭିତରୁ ମାନେ ରୋହିତ ଶର୍ମା ଖେଳିଛି 112ଟି T20 ୱାର୍ଲଡ ଟୋଟାଲ T20 ମ୍ୟାଚ୍ ଖେଳିଛନ୍ତି, ଯୋଉଥିରେ ସେ 4000 ରନ୍ ମାରିଛନ୍ତି। ଆଉ ବିରାଟ କୋହଲି 151ଟି T20 ମ୍ୟାଚ୍ ଖେଳିଛନ୍ତି, ଯୋଉଥିରେ ସେ 537 ରନ୍ ମାରିଛନ୍ତି। ଦେଖିଲା ବେଳକୁ ଆଗ ଭଳିଆ ପ୍ରଦର୍ଶନ ତାଙ୍କର ଆଉ ନାହିଁ, କାରଣ ଏବେ ରିସେଣ୍ଟ T20 ୱାର୍ଲଡ କପ୍ ଚାଲିଛି, ଏଥିରେ ତାଙ୍କୁ ଦେଖିବାକୁ ଗଲା ବେଳକୁ ବହୁତ ଖରାପ ପ୍ରଦର୍ଶନ ସେମାନେ ଗତି କରୁଛନ୍ତି। ରିସେଣ୍ଟ ମାନେ ରୋହିତ ଶର୍ମା 110, 111 ଷ୍ଟ୍ରାଇକ୍ ରେଟ୍ ଖେଳୁଛନ୍ତି, ବିରାଟ କୋହଲି ଟୋଟାଲ ଖାତା ହିଁ ଖୋଲି ପାରୁନାହାନ୍ତି ଆପଣ ଦେଖିବାକୁ ଗଲେ। ତ ସେଥିପାଇଁ ଯେତିକି ଆମ ଜୟଶଙ୍କର ଜଣାପଡୁଛି, ସିଲେକ୍ସନ କମିଟି ଜଣାପଡୁଛି, ବାହାରୁ ଯେତିକି ନ୍ୟୁଜ୍ ମିଳୁଛି, ତାଙ୍କର ଏଇଟା ଲାଷ୍ଟ T20 ୱାର୍ଲଡ କପ୍ ହେଇପାରେ, ଆ ପରେ ତାଙ୍କୁ T20ରୁ ପୁରା ଅବସର ନିଆଯିବ। କିନ୍ତୁ ସେମାନେ 50-50 ୱାର୍ଲଡ କପ୍ ଖେଳିବେ, ଯୋଉ ନେକ୍ସଟ 50 ୱାର୍ଲଡ କପ୍ ଅଛି ସେଟା ମେ ବି ସେମାନେ ଖେଳିପାରନ୍ତି। କିନ୍ତୁ ଏବେ ଯୋଉ T20 ୱାର୍ଲଡ କପ୍ ନେକ୍ସଟ ଆସିବ, ସେଟା ସେ ନୂଆ ଚେହରା ଇଣ୍ଡିଆ ନେଇକି ଟ୍ରାଏ କରିବାକୁ ଚାହୁଁଛି। ଏହା ମଧ୍ୟରେ ଆମର ସିଲେକ୍ସନ କମିଟି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କୋଚ୍ ସମସ୍ତେ ଡିସ୍କସନ ରହୁଛି। ବଟ୍ ଚାଲନ୍ତୁ ଆପଣ ମାନେ ଏ କଥାରେ ସହମତ କି ନାହିଁ, କି ବିରାଟ କୋହଲି, ରୋହିତ ଶର୍ମା ଆଗକୁ ଆଉ ଖେଳିବେ କି ନ ଖେଳିବେ, ଏଇଟା କି ଆପଣ ସହମତ ଅଛନ୍ତି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।